ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସୁଜିରେ ବହୁତ ହି ପ୍ରକାରର ନାସ୍ତା ଜରୁରୀ ଟ୍ରାଏ କରିଥିବେ। ହେଲେ ଏମିତି ଥରେ ବନାନ୍ତୁ ଅଧା କପ୍ ସୁଜିରେ ପୁରା ପରିବାର ପାଇଁ ସୁଜି ବଲ୍, ଯେଉଁଟା ଖାଇକି କି ସମସ୍ତେ ଆପଣମାନଙ୍କର ପ୍ରଶଂସା କରିବାଟା ଏକଦମ ଭୁଲିବେନି। ତ ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିନେବା। ସବୁଠୁ ପ୍ରଥମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2 ଚାମଚ ତେଲ। ତେଲଟା ଟିକେ ନାକୁ ହାଲକା ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଏଇଠି ଆମେ ଦେଇଦେବା ଜିରା ଆଉ ସୋରିଷ। ଜିରା ସୋରିଷ ଟିକେ ନାକୁ ଫୁଟିଗଲା ପରେ ଏଇଠି ଦେଇଦେବା ହାଫ୍ ଟି ସ୍ପୁନ୍ ଧଳା ରାଶି। ଧଳା ରାଶିକୁ ଟିକେ ନାକୁ ହାଲକା ହାଲକା କରିକି ଚାମଚରେ ଆକୁ ବଢ଼ିଆ ସେ ଆମେ ଫ୍ରାଏ କରିନେବା ଆଉ ରାଶିଟାକୁ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ରାଶି ଫୁଟିଗଲା ପରେ ଗୋଟେ କପ୍ ପୁରା ପାଣି ଏଇଠି ଆମେ ଦେଇଦେବା। ତ ଆପଣମାନେ ସୁଜି ଯେତିକି ନେବେ, ପାଣି ତାକୁ ଦେଖିକି ପକାଇବେ। ଫ୍ରେଣ୍ଡସ୍, ମୁଁ ଏଇଠି ଅଧା କପ୍ ସୁଜି ଆଡ଼୍ କରିବି, ତ ସେଇଥିପାଇଁ ମୁଁ ଏଇଠି ଗୋଟେ କପ୍ ପାଣି ମୁଁ ଏଇଠି ଆଡ଼୍ କରୁଛି। ପାଣିଟାକୁ ଟିକେ ନାକୁ ଆମେ ମିକ୍ସ କରିଦେବା, ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ନାକୁ ଫୁଟିଗଲା ପରେ ଗୋଟେ ଗାଜର ପୁରା ଏକଦମ ଗ୍ରେଟ୍ କରିକି ଏଇଠି ଆମେ ଦେଇଦେବା। ସାଙ୍ଗରେ ଦେଇଦେବା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ଧନିଆ ପତ୍ର ପୁରା ଚପ୍ କରିକି ଏଇଠି ଆମେ ଦେଇଦେବା। ଗାଜର ଆଉ ଧନିଆ ପତ୍ରକୁ ଟିକେ ବଢ଼ିଆ ସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ବଢ଼ିଆ ସେ ଗୋଳେଇ ନେବେ। ଭିଡ଼ିଓକୁ ଲାଇକ୍ ନ କରିଥିଲେ ଏବେ ହିଁ କରିଦିଅନ୍ତୁ। ସାଙ୍ଗରେ ଦେଇଦେବା କିଛି ଚିଲି ଫ୍ଲେକ୍ସ, ଯେଉଁଥିରେ କି ମୁଁ ପକେଇଛି ଜିରା ଆଉ ଧନିଆ ଆଉ ଶୁଖିଲା ଲଙ୍କାର ଚିଲି ଫ୍ଲେକ୍ସ। ତା ଦେହରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇଠି ଆପଣମାନେ ଦେଖିକି ଏଠି ପକାଇବେ, ନହେଲେ ଲୁଣିଆ ହେଇଯିବ। ତ ଏ ସବୁଯାକ ବଢ଼ିଆ ସାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ କରିଦିଅନ୍ତୁ, କାରଣ ପରେ ଭୁଲିଯିବେ। ତ ଏ ସବୁଯାକ ପକାଇ ସାରିଲା ପରେ ଏଇଠି ମୁଁ ଦେଉଛି ଦେଖନ୍ତୁ ଅଧା କପ୍ ସୁଜି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଗୋଟେ କପ୍ ପାଣି, ସେମ୍ ସେଇ କପ୍ରେ ମାପିକି ଏଇଠି ଅଧା କପ୍ ସୁଜି ଆମେ ଏଇଠି ଆଡ଼୍ କରିବା। ସୁଜିଟା ଆଡ଼୍ କରିସାରିଲା ପରେ ଆକୁ ବଢ଼ିଆ ସେ ଆକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ନାକୁ ମୋଟା ଦାନା ସୁଜି ଏଇଠି ଆଡ଼୍ କରୁଛି। ଆପଣମାନେ ଯଦି ଛୋଟ ଦାନା ସୁଜି ଆଡ଼୍ କରୁଛନ୍ତି, ତ ଆହୁରି ବହୁତ ବଢ଼ିଆ। ତ ଏ ସବୁଯାକ ବଢ଼ିଆ ସାକୁ ଗୋଳେଇ ନେବା। ତ ଦେଖନ୍ତୁ, ଏମିତି କରିକି ଗୋଳେଇ ନେବେ। ତାପରେ ଗୋଟେ ଚାମଚ, ପୁରା ଗୋଟେ ଚାମଚରେ ପୁରା ଗୋଟେ ଚାମଚ ଏଇଠି ଆମେ ଦେଇଦେବା ଚାଉଳ ଚୁନା, ଯେଉଁଟାକି ଆମର ଯେଉଁ ସୁଜି ବଲ୍ଟା ବହୁତ ହି କ୍ରିସ୍ପି ଆଉ କରାରା ବନିବ। ତ ସେଇଥିପାଇଁ ଏଇଠି ଦେଇଦେବା ଆମେ ଗୋଟେ ଟିସ୍ପୁନ୍ ଚାଉଳ ଚୁନା। ଦେଇକି ଏଇ ଜନ୍ତୁଣୀଟାକୁ ବଢ଼ିଆ ସେ ଆମେ ଜନ୍ତି ନେବା ପୁରା ଗାଢ଼ା ହେଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ରେ ଆମେ ବାଲାନ୍ସ କରିକି ଏଇ ଜନ୍ତିବା ଦରକାର। ପୁରା ଲୋ ଫ୍ଲେମ୍ରେ ଜନ୍ତିବେ, ନହେଲେ ହାଇ ଫ୍ଲେମ୍ରେ ଜନ୍ତିଲେ ତଳୁ ଲାଗିଯିବ। ତ ସେଇ କଥାଟା ନିହାତି ଧ୍ୟାନ ରଖିବେ। ଲୋ ଫ୍ଲେମ୍ରେ ହିଁ ସିଝାନ୍ତୁ, ଯେଉଁଥିକି ଆମର ଏ ସୁଜିଟା ବହୁତ ହି ବଢ଼ିଆ ସେ ସିଝିଯିବ। ତ ଦେଖନ୍ତୁ, ବଢ଼ିଆ ସେ ଆମର ସିଝି ଯାଇଛି ନା ସୁଜିଟା। ତ ଚାଲନ୍ତୁ, ଏବେ ଆକୁ କ'ଣ କରିବା? ଆଉ ଗୋଟେ ପାତ୍ରକୁ ଆମେ ଆକୁ ବାହାର କରିନେବା। ତ ମୁଁ ଏଇଠି ନେଇଯାଇଛି ପିତ୍ତଳ ଥାଳିଆ। ତ ସେଇଥିରେ ଏଇ ବ୍ୟାଟରଟା ଆମେ ଏଇଠି ଦେଇଦେବା। ତ ଏ ସୁଜିଟାକୁ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେଲେ ଅଟୋମେଟିକ୍ ଥଣ୍ଡା ହେଇଯିବ। ତ 5 ମିନିଟ୍ ଫ୍ରେଣ୍ଡସ୍ ମୋର ହେଇସାରିଛି, ଯେଉଁଥିକି ଆମର ଯେଉଁ ସୁଜିଟା ବହୁତ ହି ବଢ଼ିଆ ସେ ଥଣ୍ଡା ବି ହେଇସାରିଛି। ୟାକୁ କ'ଣ କରିବା? ଆମେ ବଢ଼ିଆ ସେ ଆକୁ ଯେମିତି ଆମେ ଅଟା ଚକୁଟେ, ସେମ୍ ସେମିତି ଆକୁ ଏଇଠି ବଢ଼ିଆ ସେ ଆକୁ ଚକୁଟି ନେବା। ନହେଲେ ନ ଚକୁଟିଲେ ଆମର ଏତେ ସୁଜି ବଲ୍ ଗୁଡ଼ାକ ଏତେ ପ୍ଲେନ୍ ହେବନି, ସଫ୍ଟ ହେବନି। ତ ସେଇଥିପାଇଁ ଆକୁ ବଢ଼ିଆ ସେ ଚକୁଟିବା ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ଚକୁଟିକି ରେଡ଼ି କରିସାରିଛି। ତ ଚାଲନ୍ତୁ, ୟାକୁ ଏବେ ଦୁଇ ଭାଗ ଆମେ ଏଇଠି କରିନେବା। ତ ଏଇଠି ମୁଁ ଟିକେ ନାକୁ ବଡ଼ ବଡ଼ ବଲ୍ସ ବନେଇଛି। ତ ଦେଖିପାରୁଥିବେ, ଏମିତି କରିକି ବଡ଼ ବଡ଼ ଗୁଳା ଟିକେ ବନେଇବେ। ତାପରେ ଗୋଟେ ଗୁଳାରୁ ଏମିତି ଛୋଟ ଛୋଟ, ଲେମ୍ବୁଠୁ ବି ଛୋଟ ସାଇଜ୍ର ଏଇଠି ନେଇଯିବା। ଆମର ଏଇଠି ବଲ୍ ସେପ୍ରେ ଏଇଠି ଆମେ ବନେଇବା। ଆପଣମାନେ ଏଇଠି ଯେଉଁ ସେପ୍ର ବି ଇଚ୍ଛା ଥିଲେ, ସେ ସେପ୍ର ଏଇଠି ନିହାତି ବନେଇ ପାରିବେ। ମୁଁ ଯେହେତୁ କି ଏଇଟା ସୁଜି ବଲ୍ ବନାଉଛି, ତ ସେଇଥିପାଇଁ ସବୁଯାକ ଏମିତି ବଲ୍ସ ପରି ମୁଁ ବନେଇକି ରେଡ଼ି କରିସାରିଛି। ତ ଦେଖିଲେ ନା ଫ୍ରେଣ୍ଡସ୍, ଏଇଗୁଡ଼ାକୁ ଏମିତି ବି ଖାଇ ପାରିବେ ଷ୍ଟିମ୍ କରିକି। ତ ଚାଲନ୍ତୁ, ଆକୁ ଆମେ ଆଉ ଟିକେ ନାକୁ ଚଟପଟା ବନେଇବା। ତ ମୁଁ ଏଇଟାକୁ ସେଲୋ ଫ୍ରାଏ ପାଇଁ ତେଲ ମୁଁ ଏଇଠି ବସେଇ ନେଇଛି 2 ବଡ଼ ଚାମଚ ତେଲ। ତେଲଟା ହାଲକା ଗରମ ହେଇସାରିଲା ପରେ ସବୁଯାକ ବଲ୍ସ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଟୁ ମିଡ଼ିୟମ୍ ରଖିବା। ସ୍ଲୋ ମିଡ଼ିୟମ୍ରେ ଟୋଟାଲ୍ ଫ୍ରାଏ କରିବାନି, ନହେଲେ ଆମର ଯେଉଁ ବଲ୍ସ ଗୁଡ଼ାକ ପୁରା ତେଲିଆ ହେଇଯିବ, ଖାଇବା ପାଇଁ ଏତେ ଭଲ ଲାଗିବନି। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ two sorry medium to high ଫ୍ଲେମ୍ରେ ହିଁ ଏଇଟାକୁ ଫ୍ରାଏ କରିବେ। ତ ଏଗୁଡ଼ାକୁ ଚାମଚରେ ଟୋଟାଲ୍ ବୁଲେଇବେନି ଫ୍ରେଣ୍ଡସ୍, ନହେଲେ ଭାଙ୍ଗିଯିବ। ପ୍ୟାନ୍ଟାକୁ ହିଁ ଟିକେ ନାକୁ ଇଆଡ଼େ ସିଆଡ଼େ, ଏପଟ ସେପଟ ଏପଟ ସେପଟ କରିକି ହିଁ ଏଗୁଡ଼ାକ ପୁରା ଚାରିଆଡ଼େ ଫ୍ରାଏ କରିବାର ଅଛି। ତ ଦେଖନ୍ତୁ, ଏଗୁଡ଼ାକ ଫ୍ରାଏ କରିବା ପାଇଁ ମାତ୍ର 5 ମିନିଟ୍ ଲାଗିବ। ବେଶୀ ଟାଇମ୍ ଟୋଟାଲ୍ ଲାଗିବନି। 5 ମିନିଟ୍ ଭିତରେ ହିଁ ଆମର ରେଡ଼ି ହେଇଯିବ ଏମିତିକା ଟେଷ୍ଟି ଟେଷ୍ଟି ସୁଜି ବଲ୍ସ। ତ ଦେଖିପାରୁଥିବେ, ଦେଖିଲେ ହିଁ ଆପଣମାନଙ୍କୁ ଇଚ୍ଛା ହେଉଛି ନା ଯେ ଏବେ ହିଁ ଖାଇବି ବୋଲି? ଯଦି ଆଉ ଡେରି ନ କରିକି ମାତ୍ର 5 ମିନିଟ୍ରେ ଏମିତିଆ ସୁଜି ବଲ୍ ବନାନ୍ତୁ। ଏଗୁଡ଼ାକୁ ପିଲାମାନଙ୍କୁ ସ୍କୁଲକୁ ବି ଦେଇପାରିବେ ଆଉ ଛୋଟ ମୋଟ ଭୋକରେ ବି ଏଗୁଡ଼ାକୁ ବନେଇକି ରେଡ଼ି କରିକି ଖାଇପାରିବେ। ଯଦି କିଟି ପାର୍ଟି ଘରେ ହେଉଛି, ତ ଆରାମସେ ଏଗୁଡ଼ାକ ବନାନ୍ତୁ। ଏ ସୁଜି ବଲ୍ସ ଗୁଡ଼ାକ ସମସ୍ତଙ୍କ ମନ କିଣି ହେଇଯିବ। ତ ଦେଖନ୍ତୁ, ସୁଜି ବଲ୍ ପୁରାପୁରି ରେଡ଼ି।